ମାନେ ଆଜି ଆମେ ପଢ଼ିବା ଉଦ୍ୟାନ କୃଷି କ୍ଷେତ୍ରରେ ନିଯୁକ୍ତି ସୁଯୋଗ। ଆମେ ଯେଉଁ ଏଇ ଉଦ୍ୟାନ କୃଷି ପଢ଼ିଲେ ଭବିଷ୍ୟତରେ କ'ଣ ନିଯୁକ୍ତି ସୁଯୋଗ ଅଛି। ଖାଲି ତ ଉଦ୍ୟାନ କୃଷି ପଢ଼ିଲେ ହେବନି। ଏଇ ଯେଉଁ ଧନ୍ଦାମୂଳକ ଶିକ୍ଷାରେ ପଢ଼ୁଛେ ଉଦ୍ୟାନ କୃଷି, ତୁମେ ଯେଉଁ ନେଇଛ ସବଜେକ୍ଟଟା, ଆକୁ ନେଲେ କ'ଣ ଭବିଷ୍ୟତରେ ତୁମେ ନିଯୁକ୍ତି ସୁଯୋଗ ଅଛି ସେ ବିଷୟରେ ଆମେ ଟିକେ ଆଜି ଡିସ୍କସନ୍ କରିବା। ଉଦ୍ୟାନ କୃଷିରେ କୃଷି କ୍ଷେତ୍ରରେ ବିଭିନ୍ନ ଧରଣର ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତିର ଅନେକ ସୁଯୋଗ ରହିଛି। ଆମର ଉଦ୍ୟାନ କୃଷି କ୍ଷେତ୍ରରେ କ'ଣ ନା ସିଧାସଳଖ ବି ନିଯୁକ୍ତି ସୁଯୋଗ ଅଛି, ଆଉ ପରୋକ୍ଷରେ ମଧ୍ୟ ନିଯୁକ୍ତି ସୁଯୋଗ ରହିଛି। ତନ୍ମଧ୍ୟରୁ କିଛିଟା ଜ୍ଞାନ ଓ ତାଲିମର ଆବଶ୍ୟକତା ରହିଥାଏ। ଏହି ତାଲିମ ବୃତ୍ତିଗତ ବା ମହାବିଦ୍ୟାଳୟ ସ୍ତରରେ ଆହରଣ କରାଯାଇପାରେ। ତମେ ଏଇ ଯେଉଁ ଜ୍ଞାନଟା ଅଛି, ତମେ କୌଣସି ସ୍କୁଲରେ ଏବେ ତମର ଆଡ଼୍ ହେଇଛି, ତମେ ଏଇଟା କୌଣସି କଲେଜରେ କିମ୍ବା ବିଭିନ୍ନ ସ୍ତରରେ ତମେ ଜ୍ଞାନଟା ଆହରଣ କଲେ ଯାଇକି ତମେ କାର୍ଯ୍ୟ କରିପାରିବ। ଏ ସମ୍ବନ୍ଧିତ କାର୍ଯ୍ୟ ଘର ଭିତରେ କିମ୍ବା ଘର ବାହାରେ କରାଯାଇଥାଏ। ଏହା ଜମିରେ ଶାରୀରିକ ଶ୍ରମ ଭିତ୍ତିକ ହୋଇପାରେ ଅଥବା ବସି କାଗଜ କଲମ ଚାଷ ହୋଇପାରେ। ଏଇଟା ଆମର ଶାରୀରିକ ଶ୍ରମ ଭିତ୍ତିକ ହୋଇଥାଏ, ଯେଉଁଠି କାମ କରିବାକୁ ପଡ଼େ, ଆଉ କିମ୍ବା ଅଫିସରେ ତୁମେ ବସି ମଧ୍ୟ କରିପାରିବ। ଉଦ୍ୟାନ କୃଷି କ୍ଷେତ୍ର ଚିହ୍ନଟ ହୋଇଥିବା କେତେକ କାର୍ଯ୍ୟ ସମ୍ପର୍କରେ ନିମ୍ନରେ ଦିଆଗଲା। ଆମର ଉଦ୍ୟାନ କୃଷି ବିଷୟରେ କେତେ କାର୍ଯ୍ୟ ବିଷୟରେ ଆମର ଦିଆଗଲା। କ'ଣ କ'ଣ ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ନିମ୍ନରେ ଦିଆଗଲା। ଏବେ ଆମେ ଜାଣିବା କ'ଣ ଅଛି। ଫାଷ୍ଟ ନା ଚାରା ଉଦ୍ୟାନ ପରିଚାଳନା। ଚାରା ଉଦ୍ୟାନ ପରିଚାଳନା, ତାକୁ ଇଂଲିଶରେ କ'ଣ କହୁଛେ? ନର୍ସରୀ ଅପରେସନ୍। ତମାନେ ଦେଖିଥିବ ବିଭିନ୍ନ ପ୍ରକାରର ଛୋଟ ଛୋଟ ଚାରା, ଆମର ନର୍ସରୀ ସବୁ ଅଛି, ଛୋଟ ଛୋଟ ଗଛ ସେଇଠି ଥାଏ। ନର୍ସରୀରେ କ'ଣ କରାଯାଏ ପିଲାମାନେ, ଆମର ଛୋଟ ଛୋଟ ଗଛକୁ ବଢ଼ିବାକୁ ଦିଆଯାଏ। ତାପରେ ଆମେ ଯେଉଁଠି ମଞ୍ଜିରୁ ଛୋଟ ଛୋଟ ଚାରା ଆମର ପ୍ରସ୍ତୁତ କରାଯାଏ, ତାପରେ ଆମେ ଯେକୌଣସି ଜାଗାରେ ଲଗାଇବା ପାଇଁ ତାକୁ ଟିକେ ଟିକେ ସାଇଜ୍ ବଡ଼ ହୋଇଗଲା ପରେ ତାକୁ ତାପରେ ମୁଖ୍ୟ ଜମିରେ ବା ଯେଉଁଠି ଆମେ ଲଗାଇବା କଥା ସେଇଠି ଲଗାଇଥାଉ। ତାହେଲେ ନର୍ସରୀ ଅପରେସନରେ କ'ଣ ଫାଷ୍ଟ ଅଛି ନା ଚାରା ଉଦ୍ୟାନ ପରିଚାଳକ, ନର୍ସରୀ ମ୍ୟାନେଜର, ତାକୁ ଇଂଲିଶରେ କ'ଣ କହୁଛେ? ନର୍ସରୀ ମ୍ୟାନେଜର। ଚାରା ଉତ୍ପାଦନ କାର୍ଯ୍ୟରେ ସମନ୍ୱୟ ରକ୍ଷା କରନ୍ତି। କ'ଣ କରନ୍ତି ନା ଚାରା ଉତ୍ପାଦନ କାର୍ଯ୍ୟରେ ସମନ୍ୱୟ ରକ୍ଷା କରନ୍ତି। ଦ୍ୱିତୀୟ କ'ଣ ହେଲା? ଚାରା ଉତ୍ପାଦନ ପ୍ରଚାରକ, ଉନ୍ନତ କିସମର ଚାରା ରୋପଣ ସାମଗ୍ରୀର ବିକାଶ କରନ୍ତି। ଆମର ଯେଉଁ ଉନ୍ନତ ଧରଣର ଯେଉଁ ଚାରା ପ୍ରସ୍ତୁତ ହେବ, ତାକୁ କ'ଣ କ'ଣ ସବୁ ଜିନିଷ ଆମେ ଦରକାର ଦେଲେ ଚାରା ଗୁଡ଼ିକ ଉନ୍ନତ କିସମର ହେବ, ସେ ବିଷୟରେ ତମର ତାକୁ କ'ଣ କହନ୍ତି? ଚାରା ଉତ୍ପାଦନ ପ୍ରଚାରକ। ଚାରା ଉତ୍ପାଦନ ପ୍ରଚାରକ। ନେକ୍ସଟ କ'ଣ ଦେଇଛି? କ୍ଷେତ୍ର ପର୍ଯ୍ୟବେକ୍ଷକ ବା ଇଂଲିଶରେ କହୁଛେ ଫିଲ୍ଡ ସୁପରଭାଇଜର। ଆମର କ୍ଷେତ୍ର ପର୍ଯ୍ୟବେକ୍ଷକରେ କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯୋଜନା ଆସୁଛି, ତାକୁ ତୁମେ କୃଷି କାର୍ଯ୍ୟରେ ଚାଷୀ ପାଖମାନଙ୍କ ପାଖକୁ ଯାଇକି ତୁମକୁ ଟ୍ରେନିଂ ଦେବ, କେମିତି ସେ ଯେଉଁ ତୁମକୁ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଆସିଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ତାଙ୍କ ଚାଷ କ୍ଷେତ୍ରରେ, ସେଇଟାକୁ କ'ଣ କରାହେବ ନା ଫିଲ୍ଡ ସୁପରଭାଇଜର କାମ ହେଉଛି ସେଇଟା। ସେମାନେ ଯାଇକି ଚାଷୀମାନଙ୍କୁ ଟ୍ରେନିଂ ଦେବେ, ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ସେମାନଙ୍କୁ ଜ୍ଞାନ ଦେବେ। ଏଇଟା ହେଉଛି କ୍ଷେତ୍ର ପର୍ଯ୍ୟବେକ୍ଷକର କାମ। ନେକ୍ସଟ ଦେଇଛି ଚାରା ବିଶେଷଜ୍ଞ ବା ପ୍ଲାଣ୍ଟ ଟେକ୍ନିସିଆନ୍। ଏଥିରେ କ'ଣ ହୁଏ ନା ଚାରାର ଯତ୍ନ ସମ୍ପର୍କରେ ପରାମର୍ଶ ଦିଅନ୍ତି। ବିଭିନ୍ନ ଚାରା ଲଗାଇବା ବେଳେ ବିଭିନ୍ନ ପ୍ରକାର କ'ଣ ହୁଏ ନା ପୋକ ରୋଗ ଲାଗିବାର ଚାନ୍ସ ଥାଏ। ସେଥିପାଇଁ ଆମେ କ'ଣ ମେଡ଼ିସିନ ଦେଲେ ବା କ'ଣ ପ୍ରତିକାର କଲେ ଚାରାଟା ଆମର ସୁରକ୍ଷିତ ରହିବ, ଆଉ ସେ ବିଷୟରେ ତମେ ସେଇଟା କ'ଣ କୁହାହେବ ନା ପ୍ଲାଣ୍ଟ ଟେକ୍ନିସିଆନ୍, ଚାରା ବିଶେଷଜ୍ଞର କାମ। ଏଇଟା ଗୋଟେ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ଅଛି। ତାପରେ ନେକ୍ସଟ ପିଲାମାନେ କ'ଣ ଦେଇଛି ନା ବିକ୍ରେତା ବା ସେଲ୍ସ ପର୍ସନ୍।
ତମେ ଦେଖିଥିବ ବିଭିନ୍ନ ପ୍ରକାର ଚାରା ଆମର ନର୍ସରୀ କରାଯାଇ ଲୋକମାନେ ସେଥିରେ ନିଯୁକ୍ତି ସୁଯୋଗ ପାଉଛନ୍ତି। ଯଥା ଗୋଟେ ହେଲା କ'ଣ ନା ଚାରା ରୋପଣ ସାମଗ୍ରୀ ବିକ୍ରି ଓ ପ୍ରସାର ପାଇଁ କାମ କରନ୍ତି। ଚାରା ରୋପଣ ବିଭିନ୍ନ ପ୍ରକାର ସାମଗ୍ରୀ ବିକନ୍ତି, ଯେମିତି ବିଭିନ୍ନ ପ୍ରକାର ଖତ ସାର ବିକ୍ରି ହୁଅନ୍ତି, ଗମଲା ଯେଉଁଟା କୁଣ୍ଡ ଯେଉଁଟା ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଯାହା ଆମର ଲାଗୁଛି ଉଦ୍ୟାନ କୃଷିରେ ସବୁ ସେ ଜିନିଷ ତୁମେ ଚାହିଁଲେ ଗୋଟେ ନର୍ସରୀ କରିକି ମଧ୍ୟ ବିକ୍ରି କରିବ। ଏଇଟା ଗୋଟେ ସୁଯୋଗ ମଧ୍ୟ ରହୁଛି। ତାପରେ ନେକ୍ସଟ ପିଲାମାନେ କ'ଣ ଦେଇଛି, ଘାସ ପଡ଼ିଆ ପରିଚାଳନା। ତା କ'ଣ କହିବା ନା ଟର୍ଫ ଗ୍ରାସ୍ ଅପରେସନ୍। ଏଥିରେ କ'ଣ ହେଉଛି ନା ଜମି ପରିସର ବିଶେଷଜ୍ଞ ଲ୍ୟାଣ୍ଡସ୍କେପ୍ ଟେକ୍ନିସିଆନ୍ ଚାଷ ପାଇଁ ଜମି ପ୍ରସ୍ତୁତ କରନ୍ତି ଓ ଯତ୍ନ ନିଅନ୍ତି। ଏଇଥିରେ ଲ୍ୟାଣ୍ଡସ୍କେପ୍ ଟେକ୍ନିସିଆନ୍ ବା ଜମି ପରିସର ବିଶେଷଜ୍ଞରେ କ'ଣ ହୁଏ, ଏଇଥିରେ ଘାସ ଯେଉଁ ଗୋଟେ ଲଗା ହୁଏ, ଆମେ ଦେଖିଥିବ ବିଭିନ୍ନ ପ୍ରକାର ପାର୍କ ଯେଉଁ ଅଛି, ପାର୍କ ମାନଙ୍କରେ ସବୁ ଘାସ ସବୁ ଲଗାଯାଏ, ବିଭିନ୍ନ ପ୍ରକାର ଘାସ ଲଗାଯାଏ। ଯେମିତି ତମର ଘାସ ଗୁଡ଼ାକୁ କ'ଣ କରାହୁଏ ନା ତାକୁ ସାଇଜ୍ କରି କେମିତି ଲଗା ହୁଏ, ସେଇଗୁଡ଼ା ସବୁ ହେଉଛି ଜମି ପରିସର ବିଶେଷଜ୍ଞ। ଚାଷ ଜମିରେ ମଧ୍ୟ ଏଇଟା ପାର୍କରେ ଲଗା ହେଉଛି, କିନ୍ତୁ ଚାଷ ଜମିରେ ଗଲେ ଆମେ ବିଭିନ୍ନ ପ୍ରକାରର ପନିପରିବା ଲାଗୁଛି, ତାକୁ କେମିତି ଆମେ ଯତ୍ନ ନେବା, ଜମି କେମିତି ପ୍ରସ୍ତୁତ କରିବା, ସେଇଗୁଡ଼ା ସବୁ ହେଉଛି ଜମି ପରିସର ବିଶେଷଜ୍ଞର କାମ। ତାପରେ ହେଲା ଗଲ୍ଫ କୋର୍ସ ଆର୍କିଟେକ୍ଟ। ଦେଖିଥିବ ଗଲ୍ଫ ଖେଳ ପାଇଁ ଓଡ଼ିଶାର ପଡ଼ିଆରେ ନକ୍ସା ପ୍ରସ୍ତୁତ ମଧ୍ୟ କରନ୍ତି। ତାପରେ ହେଲା ଗଲ୍ଫ କୋର୍ସ ଅଧୀକ୍ଷକ, ଗଲ୍ଫ କୋର୍ସ ସୁପରିଟେଣ୍ଡେଣ୍ଟ। ଗଲ୍ଫ ଖେଳ ପଡ଼ିଆର ପ୍ରସ୍ତୁତି ଓ ରକ୍ଷଣାବେକ୍ଷଣ କାର୍ଯ୍ୟ କରନ୍ତି। ବିଭିନ୍ନ ପ୍ରକାରର ଯେଉଁ ଆମର ହକି ଖେଳ ହେଉଛି, ସେଥିରେ ସବୁ ଘାସର ସବୁ ବ୍ୟବହାର ହେଉଛି, ସେଗୁଡ଼ା କେମିତି କାର୍ଯ୍ୟ ତଦାରଖ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ତୁମର ନିଯୁକ୍ତି ସୁଯୋଗ ଅଛି। ତାପରେ ଅଛି କ୍ରପ୍ ପ୍ରଡକ୍ସନ୍ ବା ଫସଲ ଉତ୍ପାଦନ। ଆମେ ଯେଉଁ ଫସଲ କଲେ ତାକୁ କିପରି ଉତ୍ପାଦନ କରାଯିବ, କେମିତି ପରିଚାଳନା କରିବା, ସେ ବିଷୟରେ ଅଛି। ଗୋଟେ ହେଲା ଫାର୍ମ ମ୍ୟାନେଜର। କ'ଣ ନା ବଡ଼ ବଡ଼ ଫାର୍ମ ଗୁଡ଼ା ଅଛି, ବଡ଼ ବଡ଼ ଲୋକଙ୍କର କ'ଣ ନା ଫିଲ୍ମ ଷ୍ଟାର ହେଉ କି ବଡ଼ ବଡ଼ ଲୋକଙ୍କର ଫାର୍ମ ପ୍ରସ୍ତୁତ କରନ୍ତି। ଫାର୍ମରେ କ'ଣ ବିଭିନ୍ନ ପ୍ରକାର ଗଛ ଲଗାଇଥାଏ, ନଡ଼ିଆ ଗଛ, ବତକ ପାଳନ, ସବୁ ପ୍ରକାର ଯାଉଛି ଉଦ୍ୟାନ କୃଷିରେ, ସେ ସବୁ ଯାଉଛି। ଉଦ୍ୟାନ କୃଷିରେ ଫାର୍ମରେ ସବୁ ବିଭାଗର ପରିଚାଳନା କରନ୍ତି। ସେଠି ମାଛ ଚାଷ କରାଯିବ, ବତକ ରଖାଯିବ, କୁକୁଡ଼ା ପାଳନ କରାଯିବ, ପନିପରିବା ଲଗାଯିବ, ସବୁ ପ୍ରକାର ସେଇଥିରେ ଫାର୍ମରେ ଆମର ଚାଷ କରାଯାଇଥାଏ। ତାପରେ ହେଲା ଫସଲ ଉତ୍ପାଦକ, ପନିପରିବା ଫଳ ଉତ୍ପାଦନ କରନ୍ତି। ଏଇସବୁ ମଧ୍ୟ ଯାଉଛି ଆମର ନିଯୁକ୍ତି ସୁଯୋଗ ରହୁଛି। ନେକ୍ସଟ କ'ଣ ଦେଇଛି ନା ଫୁଲ ବ୍ୟବସାୟ ପରିଚାଳନା। ଫୁଲ ବ୍ୟବସାୟ, ବାହାଘର ସିଜନରେ ପୂଜା ପର୍ବାଣୀରେ କ'ଣ ହୁଏ ନା ଆମର ଫୁଲର ଦରକାର ହୋଇଥାଏ, ପ୍ରଚୁର ବ୍ୟବହାର ହୋଇଥାଏ। ସେହି ସମୟରେ କ'ଣ ହୁଏ ନା ଫ୍ଲୋରାଲ ଡିଜାଇନର ସଦୃଶ ଭାବରେ ଫୁଲ ସଜାନ୍ତି। ବାହାଘର ଟାଇମ୍ରେ ଗାଡ଼ି ଯେଉଁ ସଜା ହୁଏ, ତା'ର ମଧ୍ୟ ଡିଜାଇନର ତୁମେ ହେଇପାରିବ। ଆଉ କ'ଣ ନା ଷ୍ଟୋର ମ୍ୟାନେଜର, ଭଣ୍ଡାର ଘରେ ରଖାଯାଇଥିବା ଜିନିଷର ପରିଚାଳନା, ପର୍ଯ୍ୟବେକ୍ଷଣ, ତଦାରଖ କରନ୍ତି। ଷ୍ଟୋର ପରିଚାଳକର କାମ ହେଉଛି ସେଇଟା। ନେକ୍ସଟ ହେଲା ପ୍ଲାଣ୍ଟ ରେଣ୍ଟାଲ ସୁପରଭାଇଜର, ଚାରା ଗଛ, ଫୁଲ ଚାରାକୁଣ୍ଡ ପରିଚାଳନା କରନ୍ତି, ତା ଭଡ଼ାରେ ଫୁଲ ସଜାନ୍ତି। ସେଇ କଥା କହିଲି, ତୁମେ ବିଭିନ୍ନ ବାହାଘର ଷ୍ଟେଜ୍ ହଉ କିମ୍ବା ହଉ, ସେଇଥିରେ କ'ଣ ନା ଫୁଲ ଗଛର ଫୁଲ ଚାରା, ଫୁଲର ବହୁତ ବ୍ୟବହାର ହୋଇଥାଏ ହେଲା। ତୁମେ ସେଗୁଡ଼ିକ ଭଡ଼ାରେ ମଧ୍ୟ ଫୁଲ ସଜାନ୍ତି। ଆଉ କ'ଣ କରନ୍ତି, କୁଣ୍ଡରେ ଯେଉଁ ସବୁ ଗଛ ଲଗାଇଥିବ, ଯେଉଁ ଗଛ ଗୁଡ଼ା ଶୋ ଗଛ ଗୁଡ଼ା ବା ଯେଉଁଗୁଡ଼ା ଆମର ଦେଖିବାକୁ ଭଲ ଲାଗିବ ଏଣ୍ଟ୍ରି ପଏଣ୍ଟରେ, ସେଗୁଡ଼ା ସବୁ ଲଗାଇବା ପାଇଁ ମଧ୍ୟ ଭଡ଼ାରେ ମଧ୍ୟ ଦିଅନ୍ତି। ଏଇଟା ହେଲା ତୁମର ଗୋଟେ ପ୍ଲାଣ୍ଟ ରେଣ୍ଟାଲ ସୁପରଭାଇଜରର ନିଯୁକ୍ତି ସୁଯୋଗ ଅଛି। ନେକ୍ସଟ କ'ଣ ହେଲା ନା ଆଉ କ'ଣ ସୁଯୋଗ ଅଛି ନା ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ କ'ଣ ମିଳିବ ତୁମକୁ ସୁଯୋଗ ନା ଗୋଟେ ଶିକ୍ଷକ ବା ପ୍ରଶିକ୍ଷକ ହୋଇପାରିବ, ଗୋଟେ ଟ୍ରେନର ହୋଇପାରିବ କିମ୍ବା ଟିଚର ହୋଇପାରିବ। ତୁମେ ଚାଷୀମାନଙ୍କୁ ଗୋଟେ ଅନୁଷ୍ଠାନରେ ବା ଅଣ ଅନୁଷ୍ଠାନ, ଯେଉଁଟା ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ଅନୁଷ୍ଠାନରେ ଉଦ୍ୟାନ କୃଷି ମଧ୍ୟ ଶିକ୍ଷା ଦେଇପାରିବ। ବିଭିନ୍ନ ପ୍ରକାରର ଶିକ୍ଷା ମଧ୍ୟ ତୁମେ ଦେଇପାରିବ ଏଇ ଉଦ୍ୟାନ କୃଷି ପଢ଼ିବା ଦ୍ୱାରା। ତାପରେ ଆଉ କ'ଣ ରିସର୍ଚ୍ଚର ମଧ୍ୟ ହୋଇପାରିବ। ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନଙ୍କ ପାଖରେ ରହିକି ତୁମେ ରିସର୍ଚ୍ଚ ମଧ୍ୟ କରିବା ପାଇଁ ତୁମକୁ ମଧ୍ୟ ସୁଯୋଗ ଏଇଥିରେ ଅଛି। ଆଉ କ'ଣ ଅଛି ନା ସମ୍ପ୍ରସାରଣ ବ୍ୟକ୍ତି, ଅଭିନବ କୌଶଳ ପଦ୍ଧତି ସମ୍ପର୍କରେ ଉପଲବ୍ଧ ଜ୍ଞାନକୁ ଲୋକଙ୍କ ମଧ୍ୟରେ ବିତରଣ କରନ୍ତି। ଏଇ ଯେଉଁ ସମ୍ପ୍ରସାରଣ ବ୍ୟକ୍ତି କ'ଣ କାମ ରହିଲା, ତ ମୁଁ କହିଲି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାରର ସ୍କିମ୍ ଆସୁଛି ଚାଷୀମାନଙ୍କ ପାଖକୁ ତାଙ୍କର ନୂଆ ନୂଆ ଟେକ୍ନୋଲୋଜି ପହଞ୍ଚିବା ପାଇଁ।
से नुआ नुआ टेक्नोलोजी गवर्नमेंट आसी पहुँचेबनी क्या कौ लोक मध्यम दब तुम मानक ट्रेनिंग दिहब तुम मैंने नहीं निजे जाकि चाषी मानक से विषय कौन कर नुआ नुआ जो कौशल अच्छी पद्धति अच्छी से विषय से उपलब्ध ज्ञान को लोक मध्य वितरण करती यहाँ हूँ संप्रेषण व्यक्तिर काम। नेक्स्ट है शिल्प संबंधी परिचालना इंडस्ट्रियल ऑपरेशन उद्यानजात कृषि उद्यानजात शिल्प अनेक आनुषंगिक सहायकारी सेवाकारी शिल्प नियुक्ति सृष्टि करें तन्मध्य केतोटी सूचना निम्न दिगला कौन दिहला देखिए विकासक बा उत्पादक कृषि रासायनिक तुम ये उद्यान कृषि पढ़िया फल तुम देखी तो गोटे गोटे सार दुकान सब अच्छी कीटनाशक औषध दुकान अच्छी सेगुड़ी तुम गवर्नमेंट लाइसेंस पाइपर कारण तुम ए उद्यान कृषि किसी गोटे सर्टिफिकेट मिल से सर्टिफिकेट मिलवा द्वारा तो गवर्नमेंट तुमको लाइसेंस दे पार यथा उद्यान कृषि अनेक रासायनिक द्रव्य उपर निर्भर करे यथा सार कीटनाशक अभिवृद्धि जीवरस बा हार्मोन ए हार्मोन द्वारा कौन हुए ना गछर वृद्धिटा बहुत जल्दी होता है यही सब रासायनिक द्रव्य कृषि कीटनाशक कहुए यही सब बिक्री करने तुमको लाइसेंस गवर्नमेंट यही पाठ पढ़िया द्वारा मिल पार आउ कौन ना फार्म जंत्रपाति फार्म मेसिनरी एथिरे कौन हम ना जमी प्रस्तुति चारा रोपण चाष काम औषध छिंचन अमल फसल साइज रखा तथा उपयुक्त भाव पैकिंग करने अनेक जंत्रपाति हथियार अन्य उपकरण आवश्यक होता है। कुशल जंत्री इंजीनियर माने यही सबू जंत्रपाति निर्माण करिथांती यही सब जंत्रपाति बड़ आरंभ कर छोट आकार में निर्मित होता है। बड़ जमी चाष करने बड़ बड़ उपकरण प्रस्तुत व्यवहृत होता बेले घरे उद्यान छोट छोट यंत्र व्यवहृत होता है। विभिन्न प्रकार तुम जंत्रपाति आमर पावर टिलर आरंभ कर छोट छोट जंत्रपाति जहाँ कृषि कार्य व्यवहार करागुड़िक तुम बिक्री कर जो तैयारी होती तुम कम करने गोटे निजुक्ति सुजोग पाइपर। आ गए लास्ट कौन रहा ना वितरक बा डिस्ट्रीब्यूटर सब अच्छी तुम जेकोसी कंपानी कौन जिनपत्र हो तुम मंजी डिस्ट्रीब्यूटर रही पार कि ए सब गोटे उद्यानजात फसल को उपभोक्त बा व्यवहार कर पहुँचापी प्रथम निकट बा दूर बजार को पठा जाए यही फसल प्रायतः शीघ्र पची सड़ी जाए एवं अधिक दिन रहिले गुणवत्ता रहता है तेणु बजार को पठाइबा बेले अधिक जत्न नेबाक होता है एथिपाई स्वतंत्र तालीम प्राप्त कुशली व्यक्ति लोक आवश्यकता रही। से कहला उपयुक्त आम जो जिनस उत्पादन कले भल भाव पैकिंग करा पड़ो ना तार मूल्यटा बहुत बहुत केते लोक अच्छा तार ठीक भाव पैकिंग न करेंगे कि ठीक भाव में परिचालन न कले से गोटे नष्ट हो जाए सेगुड़ी तुम डिस्ट्रीब्यूटर तालीम प्राप्त डिस्ट्रीब्यूटर हो पार यही सब तुम रहा कौन ना तुम निजुक्ति सुजोग पाइब गोटे है वितरक आ गए कौन है फार्म यंत्रपाति रही पार कृषि रासायनिक रही पार गोटे तुम शिक्षा क्षेत्र में तुम निजुक्ति सुजोग पाइब फूल व्यवसाय परिचालन कर फसल उत्पादन कर आउ घास पड़िया परिचालना से आउ लास्ट है चारा उत्पादन उद्यान परिचालना यही सब क्षेत्र तुम निजुक्ति सुजोग रही।